अब मैं उस शख्सियत को दावत देने जा रहा हूँ जिन्हें हम शराफत का पुतला कहे तो मुबालगा नहीं होगी। हमने उन्हें कभी वादा खिलाफी करते हुए नहीं पाया है, उन्होंने जब भी वादा किया है उसे निभाया है। मेरी मुराद ब्रिट के चेयरमैन जनाब गौरी कुमार राउत साहब से है, मैं उनसे गुजारिश करूंगा कि वो अपनी बात। अजी ଭାରତବର୍ଷର ଯେଉଁଟାକି 72ତମ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ଅଫିସ ପାଖରୁ ଆରମ୍ଭ କରି ବିଭିନ୍ନ କୋଣେ ଅନୁକୋଣେ ଏ ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଅବସରରେ ଏଠି ଅରଡ଼ ବଜାରରେ ଯେଉଁ ମାଦ୍ରାସା ସ୍କୁଲ ଚାଲିଛି, ଏକ ସ୍ୱାଧୀନତା ଦିବସ ପାଳନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ଯେ ଅନୁଷ୍ଠିତ କରିଛନ୍ତି, ବିଶେଷ କରିକି ଇନାୟକ ବାବୁ ଏବଂ ଅଜିମ ବାବୁ, ତେଣୁ ଏ ଅନୁଷ୍ଠାନର ଫାଉଣ୍ଡର ବି ବସିଛନ୍ତି। ତେଣୁ ମୁଁ ଆନିସଲ ବାବୁ ମୁଁ ଏହାଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି ସମସ୍ତଙ୍କୁ ଏକଜୁଟ କରି ବିଶେଷ କରି ଆଜି ଯେଉଁ ସାହିତ୍ୟିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାର ସହାୟକ ହେଇଛନ୍ତି। ବିଶେଷ ଦେଶାତ୍ମକ ବୋଧକ ଗୀତ ପରିବେଷଣ କରିବା ସହିତ ଏବଂ ଦେଶାତ୍ମକ କଥା ଆଲୋଚନା କରି ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ପ୍ରେରଣା ଯୋଗେଇଛି, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ଉପସ୍ଥିତ ଥିବା ଆମ ଗହଣରେ ମୋ ପୂର୍ବରୁ ଯେ କି ବକ୍ତବ୍ୟ ରଖି ଗଲେ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ ମହୋଦୟ ଆଲୋକ ବାବୁ ଏବଂ ଆମ ଗହଣରେ ସଲିମ ବାବୁ ଅଛନ୍ତି ଏବଂ ଏ ଅଞ୍ଚଳର ଜଣାଶୁଣା ସମସ୍ତଙ୍କର ଦୁଃଖ ସୁଖର ସାଥୀ ଆମର କର ବାବୁ ଅଛନ୍ତି ଏବଂ ବିକ୍ରମ ବାବୁ ଅଛନ୍ତି ଏବଂ ଆମର ଜମାଲ ସାହେବ ଅଛନ୍ତି ଏବଂ ଉପସ୍ଥିତ ଥିବା ଏ ଅଞ୍ଚଳର ସମସ୍ତ ଗୁରୁଜନ। ବିଶେଷ କରି ଆମ ପାଇଁ ଆଜି ଗୋଟେ ସବୁଠାରୁ ଗର୍ବର ଦିନ, ଆଜିର ଦିନରେ ଆମେ 1947 ମସିହାରେ ଆମ ଭାରତବର୍ଷ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ଲାଭ କରିଥିଲା। ଏ ସ୍ୱାଧୀନତା ଆନ୍ଦୋଳନରେ ଆଜି ଯେଉଁମାନେ ଝାସ ଦେଇ ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି ଯେ କି ଆମେ ନିଜକୁ ଆଜି ସମସ୍ତେ ଗର୍ବ ଅନୁଭବ କରୁଛୁ, ଆମେ ଜଣେ ସ୍ୱାଧୀନତା ନାଗରିକ ଭାବରେ। ସେତେବେଳେ ମହମ୍ମଦ ଅଲ୍ଲୀ ଜିନ୍ନା ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଠାରୁ ଆରମ୍ଭ କରି ଏଭଳି ବହୁ ମହାମନିଷୀ ମାନେ ଯେଉଁମାନେ କି ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ତାଙ୍କର ପ୍ରାଣବଳି ଦେଇଥିଲେ, ଆଜି ସେମାନଙ୍କୁ ଆମେ ମନେ ପକେଇବା ଏବଂ ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା। ଆଜି ପୃଥିବୀରେ ଯେତେ ସମ୍ବିଧାନ ଅଛି, ଯେତେ ଦେଶର ସମ୍ବିଧାନ ଅଛି, ଭାରତବର୍ଷ ଗୋଟେ ଏଭଳି ଦେଶ ଯେ ବିଭିନ୍ନ ଭାଷାଭାଷୀ ବିଭିନ୍ନ ଜାତିର ଲୋକ ଏଠି ବସବାସ କରନ୍ତି, ଯେଉଁଟାକି ଆଜି ଆମେ କହୁଥିଲେ ସମସ୍ତେ ପ୍ରାୟ ଗୀତରେ କହୁଥିଲେ ଆଜି ସାହି ଶିଖ ସବୁ ଜାତିର, ହିନ୍ଦୁ ସବୁ, ମୁସଲିମ ସବୁ ଜାତିର ଲୋକମାନେ ଏଠି ବସବାସ କରନ୍ତି ଏବଂ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଧର୍ମକୁ ସମସ୍ତେ ସମ୍ମାନ ଦିଅନ୍ତି, ଯେଉଁଟାକି ଭାରତବର୍ଷ ଆଜି ପର୍ଯ୍ୟନ୍ତ ଏ କଥାକୁ ଆଜି ସାରା ପୃଥିବୀର ଅଖଣ୍ଡତା ରଖିପାରିଛି। ତେଣୁ ସେଇ ଅଖଣ୍ଡତାକୁ ଆମେ ବଜାଇ ରଖିବା ଏବଂ ଆମ ଭିତରେ ସେଇ ଭାଇଚାରା ଯେଭଳି ଭାବରେ ରହିଛି ଆଜି ସେ ଭାଇଚାରାକୁ ସବୁଦିନ ପାଇଁ ଅକ୍ଷୁର୍ଣ୍ଣ ରଖି ଏ କାର୍ଯ୍ୟକୁ ଆଗେଇ ନେବା। ଆଉ ବିଶେଷ କରି ମୁଁ ପୁଣି ଥରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଗୋପବନ୍ଧୁ ଠାରୁ ଆରମ୍ଭ କରି ଏ ବାଲେଶ୍ୱର ଅଞ୍ଚଳରେ ଇଞ୍ଚୁଡ଼ିର ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, ସିଏ ଭାରତବର୍ଷର
ଇତିହାସ ଆଜି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। ଆଜି ସେମାନଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏ ଭାରତ ବର୍ଷର ଅଖଣ୍ଡତା ଏବଂ ଭାରତ ବର୍ଷର ଯୋଉ ଭାଇଚାରା ସୃଷ୍ଟି ହୋଇଛି ଏ ସୃଷ୍ଟିକୁ ଆମେ ସବୁଦିନେ ବଜାୟ ରଖିବା ଏଇ ଆଶା ପୋଷଣ କରି ବିଶେଷ କରିକି ମାଦ୍ରାସା ସ୍କୁଲର ଯୋଉ କର୍ମକର୍ତ୍ତା ଏବଂ ବିଶେଷ କରିକି ଅଜିମ ବାବୁ ଯେ ଶିକ୍ଷାର ପ୍ରସାର କରିବା ପାଇଁ ଏ ଓରଡ଼ ବଜାର ଅଞ୍ଚଳରେ ଶିକ୍ଷାର ପ୍ରସାର କରିବା ପାଇଁ ଆଜି ଯେଉଁଭଳି ଭାବରେ ଗୋଟେ ସାହିତ୍ୟ ଚର୍ଚ୍ଚା ସୃଷ୍ଟି କରିପାରିଛନ୍ତି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଯେଉଁ ଭଉଣୀମାନେ ଏଠି ପାର୍ଟିସିପେଟ କରିଥିଲେ, ଝିଅମାନେ ପାର୍ଟିସିପେଟ କରିଥିଲେ, ଛୁଆମାନେ ପାର୍ଟିସିପେଟ କରିଥିଲେ, ଯେଉଁମାନେ ୟାକୁ ପାର୍ଟିସିପେଟ କରିଥିଲେ ସେ ଛୁଆମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନ। ଧନ୍ୟବାଦ।